ଜୟ ଜଗନ୍ନାଥ। ନମସ୍କାର। ଓମ୍ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଇଂରାଜୀ 23/10/2011 ସୋମବାର ଦିନ ରାହୁ ଓ କେତୁ ମହାଗ୍ରହଙ୍କର ଚଳନ ହୋଇଅଛି। ରାହୁ ଦିନ 10ଟା 12 ମିନିଟ୍ ସମୟରେ ମେଷରୁ ମୀନକୁ ଆଣ୍ଟି କ୍ଲକ୍ ୱାଇଜ୍, ବିପରୀତ ଦିଗରେ ଆଣ୍ଟି କ୍ଲକ୍ ୱାଇଜ୍ ଓ ସେହିପରି କେତୁ ତୁଳାରୁ କନ୍ୟାକୁ ଆଣ୍ଟି କ୍ଲକ୍ ୱାଇଜ୍ ଚଳନ କରିଛନ୍ତି। ଏହି ରାହୁ ମହାଦଶାର ସମୟ ସୀମା 18 ବର୍ଷ ଓ କେତୁ ମହାଦଶାର ଅବଧି 7 ବର୍ଷ। ରାହୁ ଓ କେତୁ ଏକ ରାଶିରୁ ଅନ୍ୟ ରାଶିକୁ ଚଳନର ସମୟ ସୀମା 18 ବର୍ଷ, ଅର୍ଥାତ୍ 18 ମାସ, ଅର୍ଥାତ୍ ଦେଢ଼ ବର୍ଷ। ରାହୁ ଓ କେତୁ ବାୟୁ ତତ୍ତ୍ୱର ଗ୍ରହ ହୋଇଥିବାରୁ ଏମାନଙ୍କର ସ୍ଥିତ ଫଳ ଅଛି, ଦୃଷ୍ଟି ଫଳ ନାହିଁ। ରାହୁ ମୁଣ୍ଡ ଓ କେତୁ ଗଣ୍ଡି ହୋଇଥିବାରୁ ସେମାନଙ୍କର ଦୃଷ୍ଟି ଫଳ ନାହିଁ। ବନ୍ଧୁଗଣ, ରାହୁ ଚଳନ ସମୟରେ, ଗୋଚରରେ ରାହୁ ଚଳନ ସମୟରେ ଜନ୍ମ ରାଶିଠାରୁ 3, 6, 10 ଓ 11, ମନେ ରଖନ୍ତୁ, ଜନ୍ମ ରାଶିଠାରୁ 3, 6, 10 ଓ 11ରେ ଶୁଭ। ସେହିପରି କେତୁ ଗୋଚର ଚଳନ ସମୟରେ ଜନ୍ମ ରାଶିଠାରୁ 3, 6, 10 ଓ 11ରେ ଶୁଭ। ରାହୁ ଗୋଚର ସମୟରେ ବୃଷ, ମିଥୁନ, ତୁଳା ଓ ମକର। ଆଉ ଥରେ କହିଦେଉଛି, ରାହୁ ଗୋଚର ସମୟରେ ଯେଉଁ 18 ମାସ ବା ଦେଢ଼ ବର୍ଷ ରାହୁ ଗୋଚରରେ ରହିବ, ସେହି ସମୟରେ ବୃଷ, ମିଥୁନ, ତୁଳା ଓ ମକର ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭରୁ ଅତି ଶୁଭ ଫଳ ପ୍ରଦାନ କରିବ। ମେଷ, କର୍କଟ, ବିଛା ଓ ଧନୁ ରାଶି ପାଇଁ ଚନ୍ଦ୍ର ଚଳନ ସମୟରେ କିଛିଟା ଭଲ ଫଳ ପ୍ରଦାନ କରିବ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ସେହିପରି କେତୁ ଗୋଚର ସମୟରେ ଦେଢ଼ ବର୍ଷ ବା 18 ମାସ ସମୟରେ ମେଷ, କର୍କଟ, ବିଛା ଓ ଧନୁ, ଆଉ ଥରେ କହୁଛି, କେତୁ ଗୋଚର ସମୟରେ ମେଷ, କର୍କଟ, ବିଛା ଓ ଧନୁ ଏହି ରାଶିମାନଙ୍କୁ ଶୁଭରୁ ଅତି ଶୁଭ ଫଳ ପ୍ରଦାନ କରିବ। ବୃଷ, କନ୍ୟା ଓ ମକର ଆଉ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ର ଚଳନ ସମୟରେ କେତୁ ଗୋଚରରେ କିଛିଟା ଶୁଭ ଫଳ ପ୍ରଦାନ କରିବ। ଏହା ଥିଲା ରାହୁ ଓ କେତୁ ଚଳନରେ କେଉଁ କେଉଁ ରାଶିପତି ଶୁଭ ଓ ଅଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, ରାହୁ ଓ କେତୁ ଚଳନ ସମୟରେ ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ କରନ୍ତି ନାହିଁ। ରାହୁ ଓ କେତୁ ଚଳନ ହେବା ପରେ 3 ମାସ ପରେ ସେମାନେ ସେମାନଙ୍କର ଫଳ ଭଲ ବା ମନ୍ଦ ହେଉ ପ୍ରଦାନ କରନ୍ତି। ରାହୁ ଗ୍ରହର ଅବତାର ବରାହ ଅବତାର ଓ ଅଧିଷ୍ଠାତ୍ରୀ ଦେବୀ ଛିନ୍ନମସ୍ତା। ରାହୁ ଗୋଚରରେ ଯେଉଁମାନଙ୍କର ଶୁଭ ଫଳ ପ୍ରଦାନ କରୁଛି, ସେହି ସମୟରେ ରାହୁର ଅଧିଷ୍ଠାତ୍ରୀ ଦେବୀ ଛିନ୍ନମସ୍ତାଙ୍କୁ ପୂଜା କଲେ ଶୁଭରୁ ଅତି ଶୁଭତ୍ୱ ପ୍ରାପ୍ତ ହେବ ଏବଂ ସେହିପରି ଯେଉଁମାନଙ୍କର ଅଶୁଭ ଅଛି, ସେମାନେ କିଛିଟା କଷ୍ଟ ଲାଘବ ହେବ। କେତୁ ଗ୍ରହର ଅବତାର, ଆମର ଯେଉଁ 10ଟି ଅବତାର ଅଛି, କେତୁ ଗ୍ରହର ଅବତାର ମୀନ ଏବଂ ଏହାର ଅଧିଷ୍ଠାତ୍ରୀ ଦେବୀ ଧୂମାବତୀ, ମା ଧୂମାବତୀ। ଯେଉଁମାନଙ୍କର କେତୁ ଗୋଚରରେ ଅଶୁଭ ଚାଲୁଅଛି, ସେମାନେ ମା ଧୂମାବତୀ ଦେବୀଙ୍କୁ ପୂଜା କଲେ ଶୁଭରୁ ଅତି ଶୁଭତ୍ୱ ଓ ଖରାପରୁ କିଛିଟା ଲାଘବ ହେବ। ଏହା ଥିଲା ରାହୁ ଓ କେତୁ ଚଳନ ବିଷୟରେ କିଛି ସୂଚନା ଓ ତାର ପ୍ରତିକାର। ବନ୍ଧୁଗଣ, ଗ୍ରହମାନଙ୍କର ଗୋଚରରେ ମାତ୍ର 20% ଫଳ ପ୍ରଦାନ କରନ୍ତି। 100%ରୁ 20% ଫଳ ପ୍ରଦାନ କରନ୍ତି। ଏଥିପାଇଁ କୌଣସି ଭୟଭୀତ ହେବାର ନାହିଁ କି କୌଣସି ପ୍ରତିକାର କରିବା, ବିଶେଷ ପ୍ରତିକାର କରିବା ଆବଶ୍ୟକ ନାହିଁ। ଖାଲି ଠାକୁରଙ୍କ ଆଶାରେ ରହିଲେ ଆମେ ସବୁ ଗ୍ରହରୁ ମୁକ୍ତି ପାଇଯିବା। ଓଁ ଅଷ୍ଟ ନାଗଭ୍ୟଂ ନମ, କାଳ ପୁରୁଷାୟ ନମ, ନବଗ୍ରହଭ୍ୟଂ ନମ।